ଓହୋ ଶଳା ଆଜି ରଜଟା ରଜ ଭଳିଆ ଆଉ ଲାଗୁନି। ଶଳା ସାଙ୍ଗସାଥି କୁଆଡ଼େ କେହି ନାହିଁ, କୁଆଡ଼େ ନିଜ ନିଜ କାମରେ ଶଳେ ବ୍ୟସ୍ତ। କିରା କରିବି? ହଉ ଯିବା ସାଇଆଡ଼ୁ ଗୋଟେ ରାଉଣ୍ଡଟେ ମାରିଦେଇକି ଆଇବା, କିଏ କୋଉଠି ମରିଥିବ। ଶଳା ଗାଁ ଯାକ ବୁଲି ଆଇଲି, ଶଳା କାହାର ଗୋଟେ ଦେଖା ନାହିଁ। ଶଳା ଗାଁରେ ଏତେ ଝିଅ ବୋହୁ ସଜେଇ ହେଇକି ଶଳା ସବୁ ସାଇକି ଗଲା ଖାଲି ବଇଛି। ଶଳା କୋଉ ଗୋଟେ ସାଙ୍ଗର ଦେଖା ନାହିଁ। ଶଳା ମୋ ସାଙ୍ଗ ତ ମାନେ ତ ଶଳା ସବୁରାକ ଶଳା ନୁଙ୍ଗୁରିଆ ଶଳେ। ଶଳା କାହାର ବି କୋଉଠି ଦେଖିଲେ ଦେଖା ନାହିଁ। ଶଳା କଇ ଫୋନ୍ ମାରେ, ପାଗ ବି ଶଳା ମସ୍ତ ହେଲାଣି। ଯାଉଛି ଶଳା କଇ ଫୋନ୍ ମାରିବି, ଦେଖିବା କ'ଣ ହଉଛି। ଆଉ ଯାହାହେଲେ ଗୋଟେ ଆଜି ପାଗରେ କିଛି ଗୋଟେ କରିବାକୁ ପଡ଼ିବ। ତାର ଯାଇନୁ କି ତୋ ମାଗିନା ଦେଖା କରି? ନାହିଁ ମୁଁ ତା ବା ଜାଣିଲା ଦିନ ଘରୁ ଛାନେ ତା ସାଇଆଡ଼େ ବୁଲି ଆଇଲେ ତ ଛାତ ଉପରେ ଆଡ଼େ ଥିବ ହେଲେ ବି ଦେଖା କରିପାରିନି। ହଁ ତୁ ଯାଇଥିବୁ ନା। ଦେଖା କରିନି ମୁଇଁ ଆଜି ମିଛ କହୁଛୁ ତୁଇ। ଯାଇନି ମତେ ମତେ ବିଶ୍ୱାସ ଯାଉନି। ମୁଁ ଯାଇଥିଲ ତ କହିନାହାନ୍ତି ମୁଁ ଜାଣିନି ସବୁ କଥା ମତେ ଖୋଲିକିନା କ'ଣ ମିଛ କହିବି ମୁଁ ଦେଖା କରିବା ଯାଇଥିବୁ ତୁ ନା। ଯାଇନି ମୋ ସାଙ୍ଗ ଯାଇନି, ଠକୁଛୁ। ଆଉ କ'ଣ କିଛି ନାହିଁ ପ୍ରୋଗ୍ରାମ ଥିଲା ଆଜି? କିଛି ପ୍ରୋଗ୍ରାମ, ଘରେ ତ ଶୋଇ ଶୋଇଗଲା। ଖାଲି ରାଉଣ୍ଡ ମାରିନା ଆଇଥିଲ ଘର ଆଡ଼େ, ଦେଖିବାକୁ ମିଳିଲାନି ତାକୁ। ଯାଇଥିଲୁ ତାହେଲେ? ଯାଇଥିଲା ଦେଖି ପାଇଲିନି ବା, ତା ବା ଜାଣିଦେଲା ଆଡୁ ଘର ବାଟ ଦେନ ତାକୁ ରଖିକି ରଜିଷ୍ଟର ବି। ହଁ କି ଗୋଟା ଭଲ ହେଇଛି ରେ, ମାଲ ଟିକେ ହେଲେ ଭଲ ହୁଅନ୍ତା। ମାଲ ଟିକେ ହେଲେ ହେଇତା, ଦି ଜଣ ହେଲେ ଭଲ ହେଇତା। ପଇସା ପତ୍ର ନାହିଁ, 2 ଜଣରେ ଆଉ ହବ କି? 4-5 ଜଣ ହେଲେ ମାଲଟା ଭଲ ହେଇତା, ଭଲ ହେଇତା। ବର୍ଷା ପାଗ ହେଇଛି, ଭଲ ହେଇତା। ସଣ୍ଡେଟା ଆସିଥିବ ଚିକ୍ ପ୍ରଧାନ ତ ଆଜି। ହଁ ଆଇଥିବ, କାହିଁକି ଫୋନ୍ ଫାନ୍ କରିନି। କିଏ ଫୋନ୍ କଲା ରେ? ଚିକୁ କହୁ କୋଉ ଫୋନ୍ କଲା? 100 ବୟସ ଆଇସ ଫୋନ୍ଟା କର। ହଁ ରେ। ହଁ ଶଳା ତତେ ଫୋନ୍ଟା ଉଠାଅ କେତେ ସମୟ ଲାଗୁଛି କିରେ? ଶଳା ତତେ କାଲିଠୁ ଫୋନ୍ କରୁଛି ଦି। ଶଳା କାଲିଠୁ ଫୋନ୍ କରୁଛି, ତୋର ଫୋନ୍ ଉଠେଇବାର ନାହିଁ, କିଛି ନାହିଁ। ତୁ ଶଳା ମରିଛୁ କି ବଞ୍ଚିଛୁ ବେ? ଶଳା ଆଜି ରଜିଷ୍ଟ୍ରିରେ ବି ଘରକୁ ଆଇଲି ଯେ ଶଳା କାହାରି ଦେଖା ନାହିଁ। ଶଳା ହେ ଭାଗଲା କଟା ଆଡ଼େ ଗଲି, ତତେ ଖୋଜିଲି, କହିଲି ତୁ ତ ହେ ଭାଗଲା କଟା ଆଡ଼େ ସବୁଆଡ଼େ ମରିଥାଉ, କିନ୍ତୁ ଆଜି କେହି ନାହିଁ। ଖାଲି ଝି ବୋହୁ ଦେଖିଲି, ଆଡ଼େ ଆଇଲି, ଦେଖିଲି ତୁ ତ ହେ ଝି ବୋହୁ ଗହଳିରେ ସବୁବେଳେ ଥାଉ ରେ। ଶଳା ମରିଛୁ କୋଉଠି କେଜାଣି? ଏ ନାହିଁ ସାଙ୍ଗ ଗୋଟେ ବିଜି ଥିଲେ, ଟିକେ ଦେଖୁଛୁ କାମ ଧାମ। ତୁ ସିନା ଚାକିରି କରୁଛୁ, ଆଡ଼େ ରହୁଛୁ, ଘର କାମ ଇଆଡ଼େ କାମ। ଫୋନ୍ଟା ଉଠେଇ ହେଉଛି କି ସାଇଲେଣ୍ଟ ଚଲା ରହୁଛି। ଆଡ଼ୁ ଆଡ଼ୁ ସବୁ ଫୋନ୍ କରୁତେ। ହଁ ଆଇଛୁ କି? ହଁ ଯାଇଥିଲି ରାଉଣ୍ଡ ମାରିନେ ଯେ ତୁ ଦେଖିନଥିବୁ ଆଉ। ମୁଁ ଯାଇଥିଲି ବାଗଲକଟା ଆଡ଼େ ଯାଇଥିଲି। ତୁ ଆଗରୁ ଯାଇଥିବୁ କି ପଛରେ ଯାଇଥିଲି ବୋଧେ ଆଉ। ହଉ ଶୁଣୁ, ଆଉ ଗାଁଟାକୁ ଆଇଛି, ଆଉ କିଏ ଗୋଟେ କାମ କରମ, ଆଉ ଗୋଟେ ବୈଠକ ଆଜି ମୁଁ ଫୋନ୍ କରୁଛି, ତୁଇ ଫୋନ୍ କର, ତୁଇ ସମସ୍ତେ ବୈଠକ ଗୋଟେ ଆଜି ଡାକେ। ମୁଁ ଆଉ କୁଆଡ଼େ ଯାଇପାରିବିନି। ବର୍ଷା ପାଗ ବି ଦେଖୁଛୁ କି ନାହିଁ କେମିତି ହେଇଛି? ରଜୁଆ ପାଗଟା ଭଲ ହେଇଛି। ହଁ ତୁଇ ଆଉ କହନି, ତୁଇ ଆରେଞ୍ଜ କର। ହଁ ଆରେଞ୍ଜ କର ତୁଇ, ମୁଇଁ କିଛି ନାହିଁ। କିରା କରିବା କହୁଛୁ କିରା? ସାଙ୍ଗ ପଇସା ପତ୍ର ତ ନାହିଁ, ଦେଖୁଛୁ ଘରେ ବଇଛି। ହଁ ତୁଇ ଶଳା ତ ସବୁବେଳେ ତ ଭିକ ରହିବୁ ସବୁବେଳେ। ହଁ ମୁଁ ବଇଛି ଘାଟିରେ, ଆମ ଘାଟି ଦେଖିଛୁ ତ? ହଁ ଏଇଟା ଅଛି ବେ। ହଁ ସେ ଘାଟିରେ ହିଁ ବଇଛି। ହଉ ତୁ ଆ ସମସ୍ତେ ଏ ଡାକେ, ହେ ଯୋଉ ନିତେଇ ପୁଅ କାହାକୁ ବି ଡାକେ। ଶଳା ନିତେଇ ପୁଅ। ହଁ ହେ ଶଳାରେ। ହଁ ଶଳା ଆଇଥିବେ। ଶଳା ଆଜି କୋଉଟେ ସାହିରେ ଶଳା କଇ ଦେଖିଲି, କୋଉଟେ ବି ନାହିଁ, କୋଉ ସାହିରେ ବି ଶଳା ନାହିଁ। ହଁ ତା ମାଇକିନାକୁ ଦେଖିଛି, ଆଇଲେ ସବୁ କନ୍ଦିଏଟା ଆଇଲେ। ହଁ ଗୋଲ ଟେବୁଲ ବୈଠକଟା ଆମର ହଉ। ହଉ ରହିଲି। ମୁଁ ଆଉ ତାକୁ ଫୋନ୍ କରୁଛି, ତୁଇ ଆଉ ମୋତେ ଫୋନ୍ କରିବୁନି। ତୁଇ ଡାଇରେକ୍ଟ ଧରିଦେ, ଏଇଠିକି ଆସ ଆଗ। ହଁ ରହିଲି। ହଉ ଆରେଞ୍ଜ କରିବି ଆଉ। ହଉ ମୁଇଁ ଫୋନ୍ କରୁଛି ତପୁ କାହାକୁ ଫୋନ୍ କରୁଛି ଆଉ, କରିବା ଆଉ। ହଉ ସାଙ୍ଗ ଟିକେ ଆଇଛୁ ରବିବାର, ମୁଁ ଆଉ ପାଗଟା ହେଇଛି, ମଟନ୍ ଫଟନ୍ ଟିକେ ଟାଇମ୍ ନାହିଁ। ଖାଲି ମାଲ ଟିକେ ହେଲେ ହେଇଯିବ। ଚାଖଣା ଫାଖଣା ଆମେ ଦାୟିତ୍ୱ କରିବୁ, ତୁ ଖାଲି ମାଲଟା ଦେଇଦେବୁ ଆଉ। ହଉ ମୁଁ ଫୋନ୍ କରୁଛି ତାକୁ, ଧରି ଧରାନେ ଯାଉଛୁ ଆଉ। ତ ପୁଅର ଆଉ ଥନା ନିତେଇ ପୁଅ ସିଏ ତା ମାଣ୍ଡୁ ସାଙ୍ଗେ କୁଆଡ଼େ ଯାଇଥିଲା ତ ଆଜି, ମୁଁ ଶୁଣିଥିଲି ଅନୁଗୁଳ ଆଡ଼େ ଇକୋ ପାର୍କ। ହଉ ଦେଖେ ତାକୁ ଫୋନ୍ କରି ଆଇଲାଣି ନାହିଁ। ହଉ ହଁ। ହଉ ରାଖ ସାଙ୍ଗେ ସାଙ୍ଗେ ଆରେଞ୍ଜ କରୁଛି ମୁଁ। ହଉ।
ତପରେ ମାଲ ବ୍ୟବସ୍ଥାଟା ହେଇଗଲା ରେ ଶଳା ମନ ଜାଳି ଫଳ ଗଙ୍ଗା ଜାଳି ଜଳ ହେଇଗଲା ହଉ କ'ଣ କରିବା ଆଉ କାହା ଗୋଟେ ଫୋନ୍ କରୁ ସେ 4 ଜଣ କହିଦେଲେ 4 ଜଣ ଖଣ୍ଡେ ଯାଉ କରିବା ଆଉ ଠିକ ଅଛି ଠିକ ଅଛି କିରା ଚାଖଣା ବ୍ୟବସ୍ଥାଟା ସେ କହୁଛି ଆମେ ଦେବା ମୋର ତ ପଇସା ନାହିଁ ନା ପଇସା ନା ହଉ ମୁଁ ଆରେଞ୍ଜ କରିଦେବି ଚାଖଣା ବ୍ୟବସ୍ଥା କ'ଣ ଚିକେନ ଫିକେନ କରିବା ନା ଏଇ ସାଧାରେ ତାକୁ ଚଳେଇଦେବା ସାଧା କେମିତି କରୁ ଚିକେନ ଟିକେ ଆଣିବୁ ନା। ଚିକେନ ଆଣିତେ ବର୍ଷା ପାଗଟା ହଉଛି ଟାଇମ ନାହିଁ କୁରକୁରି ଫୁକୁରି ଚଳେଇଦେବା ମାଲଟା ତ ହେଇଗଲା ହଉ ଯାଉ ଯିବା ଚାଲ। ଯାଉ ଆରେଞ୍ଜ କରିବା ଆଉ ହେ ଶଳା ଏତେ ଲେଟ୍ କିରା କଲ କିରା ଦେଖୁଛୁ ତ ବର୍ଷା ହଉଛି ବାଇକ୍ ମୁଁ କେତେ ବେଳୁ ଏଠି ବଇଛି ପଡ଼ିଯାଉଛି ବର୍ଷା ହଉଛି କିନ୍ତି ଚଲେଇବୁ ଗଲୁ ଗାଡ଼ିଟା ତିନ୍ତି ଯିବ ଆଉ ତ ମୋ ଆଖିରେ ଖାଲି ଯୋଉ ଖାଲି ପାଣି ପଡୁଛି ବର୍ଷା ପାଣି ଆଉ କାହା ଆଖିରେ ପଡୁନି ମୁଁ କିନ୍ତୁ ବର୍ଷା ଖାଇଛି ଜଲ୍ଦି ଜଲ୍ଦି କରୁ ଟାଇମ୍ ଆଁ? 9ଟା ବାଜିଲା ନା ଜଲ୍ଦି 9ଟା ଯାକେ ମୁଁ ନେଇଥିବି ବଇକିରି ଏଠି ଯୋଉ ବର୍ଷା ଆଡ଼ରେ ତିନ୍ତି ଭିଜି ନା ଆଣିବୁ ତୋ ପାଇଁ ଗୋଟେ କିରା ଆଣିଛ କିରା କୁରକୁରି ଫୁରକୁରି ଆଣିଛ କୁରକୁରି ଆଉ ମୁଁ ଏରା ଖାଇବିନି ମୋ ପଇସା ଦିଅ ଆଉ କିରା ଖାଇବୁ ଯେ ମୁଁ ଖାଇବିନି ଏରା ଯାହା ହେଲା ବର୍ଷା ତ କିରା କହିଥିଲି ବର୍ଷା ପାଇଁ କରାହେଲାନି ବା ତୁ ଏଇ ବାର କଥା ମତେ କହନି ହଉ ମ ହେଲା ହେଲା ଆଉ ଦିନ ପଇସା ସାରିବି ତମକି ମାଗଣା ଦେବି ତ କିଆ ମୁଇଁ ମାଗଣା ଖାଉଛି କି ହଉ ବର୍ଷା ହଉଛି ଦେଖା ହଉଛି କାଲି ଆଁ? ପରଦିନ କରିଦବା ତ ଏ ବାର କଥା ମତେ କହିବୁନି ହଉ ମ ଯା ପଇସା ନେଲ ମାନେ ମୁଁ ଚିକେନ ଦେବ ହଉ ଆମ ସବୁଟା ଗୋଟେ ପକେଇ ସାରୁ ପରେ ନାଇଁ କଥା ହବା କିଛି ନାହିଁ ମୁଁ ଜବ ହେଇପାରିବ ଚିକେନ ନାହିଁ କି ଏଇ ରାକରେ ଚଳେଇ ଦେବା ଆଉ ସାରା ମୋ ଜାତକେ ମୁଁ କେବେ ଦେଖିନି କି ଚିହ୍ନିନି ଭାବୁଛ ହାଁ ଚଳେଇ ଦେବା ମୁଁ ଚଳେଇ ପାରିବିନି ବର୍ଷା ଖଟା ହଉଛି ଖଟା ଖଟାଡି ଆଣିଛ ତ ଆଚାର ମନେ ନାହିଁ ଦେଲ ଆଉ ହଉ କଲଟା ଛାଟିଦବା ନିଅ ମୁଁ ଆଉ ନାହିଁ ଯିବନି ଆଉ ଦେଖୁଛୁ ଗ୍ୟାଷ୍ଟ୍ରିକ୍ ବଡି ମୋର ଇନ୍ଦିରେ ସହଜ କେ ତମେ କ୍ଷୀରା ବାଳ କରୁଛ ଏରା ମୁଁ ଏରା କାମ ନାହିଁ ତୁ କେଟେ ବୁଝି ଆଡ଼ବ ଖାଇଲା ପିଲା ଗୋଟେ ରଖେଇ ବସେ ଦବୁନି ଆରେ ଦେଖୁଛୁ ଦେନ ଭାଇ ଦେଖ ଖାଇଛନ୍ ଚାକଣା ସବୁ କିରା କରୁଛୁ ହଉ ବାଳ ହେ ବାଳ ଗଛ ଗଛ ହୁଅନି ମୋ ମୁଣ୍ଡ କୁରକୁରି ଏମାନେ ସବୁ ଖାଇଦେବେ ସେ ଆଉ ଗାଜର ନ କରିକିରି ଦିଅ ମତେ ସେତେବେଳେ ଅପେକ୍ଷା କରି ମୋ ମୁଣ୍ଡ ଟିଣ ହେଲାନି ଆଉ ଦିଅ ତମେ ମୁଁ ବିରକ୍ତ ହେଇସାରିଲି ଦେଲ ତମେ ଏବେ ଲେଟ୍ କର ଥର ଆଉ ଯିବନି ଶଳା କହୁଛି ଉଠେଇବ ଉକି ଟେକିବ ବାଜେ ନ କହ ମୁଁ କହୁଛି ଖଟାଟା ହେଲେ ଏ ଶଳା ରେ ଖତ ପୋକ ଶଳା ଅନ୍ଧାରରେ ଖତ ପୋକ ଚାବି ସାରିଲି ଆଡଜଷ୍ଟ କରିଦବ ଟିକେ ଉଠେଇ ଦଉଛି ଶଳା ତମେ ଏଇଭଳିଆ ହେଲା ଆଉ ନେକ୍ସଟ ଟାଇମ୍ ମତେ ଡାକିବନି ଏଇଟା ବାଳ କାମ ଗୋଟେ କରିଦେବା ଖାଇଲା ପିଲା ଏ ବାଳ ପଛରେ ବାଳ ଜଙ୍ଗଲରେ ବଜା ବାଳ ଶଳା ଏଟା ପଛରେ ଖସ କିରା ଗୋଟେ କଲାନି ବାଳ ଖସ କରିବ କିରା ତମକୁ ଜଣେ ଭୂତ କି ପାତ ସେ ତମକୁ ଖସ କରିଦବ ଏଇଟା ବଇଛ ସେତେବେଳୁ ଆମକୁ କିଛି ନା କନା এই যে পুଅ ତ କିରା ନାଉଜିର ତପ ମୁଁ ତତେ ଗୋଟେ କଥା କହୁଛି ହେଲା ଖସ କରୁଛି କିରା ଖସ କରୁଛି ଆଜି କାଲି ତ ନା କି ଭୂତ ବାଳ ଭୂତ ନାହିଁ କିରା ସତରେ এইটা কিরা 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 খস করে বেঙ্গ কি চড়ে পড়ে এইতো কিরা হইতো ମୁଁ ତତେ ଗୋଟେ କଥା କହିବି কিরা তুই ଜାଣିନୁ ଏ ଯୋଉ ବେନ ଭାଇ ତମ ଚାକୁଣ୍ଡା ପାଳରୁ ସେଦିନ ଆଉଥିଲ ନା ହଁ ଚାକୁଣ୍ଡା ପାଳ ଆଇଲା ବେଳକୁ ଆମ ବନ୍ଧ ପଟା ଆଇଥିଲେ ଏ ବନ୍ଧ ପଟା ଆଇଲା ବେଳକୁ କିରା ହଉଥିଲା ସିଏ ଜାଣିଥିଲେ ଏଇ ରାତି 12ଟା ବେଳକୁ କହିଲେ ଶୁଣା ମୁଁ କେତେ କେତେ ବାଟ ମୁଁ କେଉଁ ଝୋର ରାତି 12ଟା ଆସିବାରେ ମତେ କିଛି ଡର ଲାଗେ ନା ଏତେ ଜଙ୍ଗଲରେ ତୁ ହେଇ ଯୋଉ ବାଳ କଥା ଏଇ ଯୋଉ ଫୁଟାଣିଆ କଥା ବାଳ କହ ରାତି 12ଟା ତମେ କହିଲା ଡରେ ଦବ ତମେ ଇଣ୍ଡିଆ ଭୂତ ଭୂତ କୋଡେ ତମେ ଫିଲ୍ମରେ କଲା କହୁଛି ଆମେ ଡରିଯିବୁ କହିଲେ ମୁଁ କହୁଛି ଶୁଣ ସେଦିନ ଯୋଉ ବେନ ଭାଇ ତୁମେ ରାତି 12ଟା ବେଳକୁ ଆଉଥିଲୁ 2 ଜଣ ଯାକ ଆଉଥିଲୁ ଆମ ବନ୍ଧ ମୁଣ୍ଡରେ ହେଲା ବୈଦ ବନ୍ଧ ସେଟା ଆମ ନିଜ ବନ୍ଧ ବୈଦ ବନ୍ଧ ଖାଲି ବୈଦ ବନ୍ଧ ଖାଲି ଆମକୁ ଆଇଲା ବେଳକୁ ଦେଖ ଛୁଡ଼ି ତମେ ଏମିତି ଜାତ ଦେଖିବନି ବାଳ କଥା ସତ ମାନେ ସତ ଜିନିଷ ନଦିଆ ମାଇପ ହେଡେ ଉକୁଚି ହେଇକିରି ମରିଯିକି ନାହିଁ ମଲା ଗଲା ତୁଇ ତ ଖାଲି ମଲା ଗଲା
जोरा उच्चे जाते से बूढ़ी हेरा तारा अफेयर थला बोले से ता गइता 60 ବର୍ଷର affair 60 ବର୍ଷର के 60 वर्ष बूढ़ी बोले तारा अफेयर नहीं ଇଣ୍ଡାଟା ଥିଲା अरे बयसडा 60 देखल तो तू बयसडा के आउ नउजु ଥିଲା ଆଉ କୋଟେ ଥିଲା हां आइलो आउ ହଡୁ କିରା ଲାଡୁ देख हे जो गछ मळ भाला गछ मळ जो मरथिला तू ଏ ଖରା ଦିନ ତ हां हेडा से मरथिला हेदन पेन भाई को जाउथलु ମଇନା ମଜି ଦେବାରେ ମଜି ବେଡି पछुरु खाली खाली ଜିଦି ମାରବ କି କେଟ किरे सुकिला पिचुरु किनु जो भालिया पत्र उडिबो ମୁଁ ଯଦି ଗଛରୁ ଭାଲା ପତ୍ର ଡାଣି ମାର କେଟ ଦବୁ ଗଲୁ ते भालो एई कथा चलो भालो नहीं हे जो रो जो हे गछ मळ गुटा आमटे धरि आइ भारी के भालिया गछରୁ ଆମଟା କାने ବି ହେडा आंबुर को के मुई हे गछ टाच जोडे उच्चेतरा पत्तर को आम पत्तर भालिया पत्र आनबी को चलो नहीं। एगो छोमलू जाओ ए गछ मळ चलो हां चलो जाओ ଜଣେ ନାହିଁ। ଯିବ ନା ଆଉ। तू कहू जीव तो एकटिया जे मुई चले देखे मजाक नहीं हला को जिनस मजाक करी मत हला पांच जण अछंती जिदी मार देखे। मु जिबेनी संगा जीवा तो रह टाइम केते 12:10 हां बाटा दस चलो। जीव ए आम गार म डरबी चलो आम गार जिदी मार किरा दबु को केड़ा उक्ची हेगिरे मर्जी हेड़ा मुई दिन स्वान में तागरो भालिया पत्र धनाबी जिदी मार किरा दबु को के हेड़ा अंडी माइकना मरी जाय जिरे सतरे कोइ तो ते किरा जिदी मार मुई जाइने नानबे मो कि किंद बुटा डरेबो दही कोड बुटा डर किरा दबु को जिदी जिदी भूल भूल भी रोह पटा दबो चलो हम देबे जिदी साखी साखी जिदी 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 पटा दबो कितो जाका सुनु आउ हेठा कहबुनी कि आमे कहि जिबुनी तू हे गछ मळ हे आंब सुनु हे आंब भी मुचिनी जी आंब टेस्ट को भी कहि देबी कंचा आंबटा भी रड रड चाबी देबो सला काकुडी ने खाइ भाई बजार जाका सुना जिवो हमरो आंब आला आ कोटे मु आंबुर के आज भालिया बुरो छ भालिया बुरी प्रामपुरी आंबुर एडका जे भालिया जाका एग्जाम नहीं हे आंबटा कामुडिले बजार जाका सुना जिवो मु जानि जी आंबुर कोटे कोटे आंब आला कंचा आंबटा चाबिले रड रड सुना जिवो पाचलाडा नहीं पाचलाडा तडा पुटपुट करतो हाडा खा सुना जिवो चलो चलो तोय मत कोइ कथा आंबुर गला गोटे कोटा हाडा आंब बाचबो नहीं हे गछटा पाचबो ना आंब गला गोटे कोटा जुडे कोटा बोलो जिबे चलो चलो जे जिवो तोय मु राती 12 रे के जिबे गोटे कोटा आंबुर पुणी आउडी भालिया बुदा पार है किना खस खस चलो चलो তুই বেড়া দেখে তুই জীবনটা আসতো সিয়ে হেডু হেই গছ নৌলিয়া নড়িয়া ইহা সাইজ আনব ইহা ইন্দি গ্রাম রা হেইতো হেলা मुई तो कहले आनबे आंब आनबे जुडे कोटा भालिया आनबे गोटे कोटा जिदी हो ठीक है चलो चलो ভালিয়া বাড়া অছি যে আনিব ভালিয়া भालिया पत्तर आनबी चलो ভালিয়া পত্র আমার বাটু আও নাই না भाई भालिया एक्स्ट्रा छोड़ देबी न काल के दिन আম্বু আনিব আম্বু অছি মু জানছি चलो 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 হে যে ঝাবরা বুলরে অছি আম্বু হেলা হেই মূলে যৌ মূলে সে উকচি হেতলা যৌডা হেডা হানা হেই যে হেইডা আনিব हो हेडो आनबी जुडे कोटा जुडे कोटा হেলা ए सोला माने के बाळ भूत होते सोला मैं आगो बेटा केते भालिया काजू चोरे किने निये ए माने आजी को देबो राती पवन धुका आले राती 12 गुटर आसे बेला एडी आंबो पई ए माने के बाळ भूत होते देख चालो देखि ओडे बाळ भूत अछि सोला आज काले की भूत सोला भालियाटे सरिएला नले ने बेके बस्ता आदरे ने केते ने आइते अले जी दिवादरे गोटे मु पळे आइली ओडे बाळ भूत मो कोड़े भाड़ा भूतटे कोड़े चीन मरला बुढ़ी सोला रे सोला गईता बुढ़ा गला को सोला किरा कही हो माने तो आ मद निशा सेना कहीदेली सोला एकटियाड़ा आई डर ना हो सांगे सोला चोरी करे के सांग फांग ना सोला आग सांग दी जन चोरी कर नौ एकटियाड़ा हो देखा निशा है कि बाड़ भूत मो भूत आइला भिड़ी धरी ताकू मुई धरा आसली बारे 12टा बेले जे कहीं सुनसान चेँ चाँ चढ़ेबू जे क्या क्या करते पुक इया बस उची होता बोले कहते आंब फाँब पवन धुआं चढ़े कि आमटे नहीं मो इज्जत बुड़ी ना इया मस्त कहता आंब तो हाथ पाइबन कि पार्बी जे डेगी डुआ नहीं नेबी ना इज्जत सामान ला सुनसान रास्ता धरली जाए आंब पाइगले जाए जीवी एने देखे ना जोड़े क्वाट नहीं जी सागे सागे आंब मत हीरा डरुला कि बाड़ भूत कि आंब एम डरुते भूत के पछाड़ मत धरला कि भूत हीरा
ହେଲେ ପୁଅ ତପୁ ହେ ଯୋଉ ଭିକାରୀ କୁକୁରାଟା ବଞ୍ଚି ଲାଗି ମୋ ଲାଗି ଆଇ ଲାଗି କିରା ଗଲା ଆଁ ଘଣ୍ଟେ 1.5 ଘଣ୍ଟା ହେଲାଣି ଗଲାଣି କିନ୍ତୁ ଆସିନି ଯେ କେତେଟା ଟାଇମ୍ ହେଲା ଗୋଟେ 40 ହେଲା ନା ତାହେଲେ ଯାଉ ଦେଖିକି ଆସିବା ନହେଲେ ଡର ଲାଗିବ ଆମକୁ ତ ମୁଇଁ ବାଳ ଯିବିନି ରେ ଭାଇ ତାହେଲେ ଯାଉ ମୁଇଁ ଦେଖିଛି ମୁଁ ତାକୁ ମନା କରୁଛି ଭାଇ ଯିବିନି ବୋଲି ତାକୁ ଅମାନିଆ ସବୁବେଳେ ଅମାନିଆ क्या करिया ଏଇଟା କାମରେ ଅମାନିଆ କାମ କରନ୍ତି କି ବାଳ ଯିବା ଯାଉ ଦେଖିକି ଯାଉ କୁଆଡେ ଦେଖିକି ଗଲା ଆସିବା। ଉଠା ହାତଟା ଧର ମତେ ଆରେ କଣ ହେଲା କେଜାଣି କଣ? ଏତେ ଟାଇମ୍ ଯାଏ କିଏ ରହିବ ଏ ନହେଲେ ଆସୁଥିବ ନହେଲେ ଯାହା ହେଲେ ବି ଗୋଟେ ଜିନିଷ ଅମାନିଆ ସବୁବେଳେ ଏଇ ଜିନିଷଟା ହୁଏ ମନା କରୁଛି ତମକୁ ଏ ଥିବ ଏଠି ନହେଲେ ବୁଲୁଥିବ ବୁଲୁଥିବ ଏଇଟା ତ ପାର୍କ ଆଇଛି ପୁଅ ବୁଲୁଥିବ ତମେ ତ ଆଉ କଥାବାର୍ତ୍ତା ମତେ ଶିଖେଇବ ମନା କରୁଛ ତମେ ଦେଖିଛି देखी ना लाइट लगे এইবারে তোকে খাবো কিরা হয়েছি কিরা অনেকদিন তাজা রক্ত খাইনি কিরা হয়েছি কিরা হয়েছি ମତେ କିଏ ପଛଆଡ଼ୁ ଧରିକି କାଇଁ ବେ କିଏ ଏଟା আই বলতে ମନା କରୁଛି রক্ত খাইনি ଚାଲି ଯିବା এদিকে আয় অনেকদিন তাজা রক্ত ତୁ ମନା କରୁଛି ସବୁବେଳେ ଯିବୁନି କହୁଛି ତତେ ଅମାନିଆ କେତେବେଳେ ହବ ନାଇଁ କାମରେ ହେଲା এদিকে আয় আই